ମୁଁ ଯୁବ ଜାଗ୍ରତ ମଞ୍ଚର ଅଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ। ଦେଖନ୍ତୁ, ଜଗନ୍ନାଥ ମହୋତ୍ସବ ଆମେ ପରିକଳ୍ପନା ଲାଷ୍ଟ 2 ବର୍ଷ ହେଲା ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। ଯାହା ହଉ, ଜଗନ୍ନାଥଙ୍କ ଅଶେଷ କୃପାରୁ ଆଜି ଆମେ ଏକାଠି ହେଇଛୁ। ଆଉ ପୂର୍ବରୁ ମଧ୍ୟ ଆମେ ଦୁଇଥର ବୈଠକ ସାରି ସାରିଛୁ। ଆମର ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତିର କେମିତି ପ୍ରସାର ପ୍ରଚାର ଠିକ୍ସେ ହେଇପାରିବ। ଏଠି ଆମେ ଯେଉଁ ମାର୍ଚ୍ଚ 25ରୁ 29 ରଖିଛୁ, ଜଗନ୍ନାଥଙ୍କର 24 ଦୁର୍ଲଭ 24 ବେଶ, 56 ଭୋଗ, ଜଗନ୍ନାଥଙ୍କର ସେବାରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବ୍ରହ୍ମଚାରୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସାଧୁ ସନ୍ଥ ଆମ ସହିତ ମଧ୍ୟ ଯୋଗଦାନ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ମାର୍ଚ୍ଚରେ ରଖିଛୁ। ଏଇଟା ନଖରାରୁ ଆମେ ଯେତେବେଳେ ଆଜ୍ଞାମାଳ ପାଇବୁ, ପୁରୀ ମନ୍ଦିରରୁ ଆସିବ, ସେଠୁ ଆମର ଏଠି ଆପଣ କୁରାଙ୍ଗ ଶାସନରେ ଯେଉଁଠି ପ୍ରୋଗ୍ରାମ୍ ହେବ, ସେଠି ଆମେ ସାଧୁ ସନ୍ଥଙ୍କର ଗୋଟେ ସମ୍ମିଳନୀ ହେବ, ସେଠୁ ପ୍ରୋଗ୍ରାମ୍ ମଧ୍ୟ କରାହେଇଛି। ତେଣୁ ଏଇଟା କିପରି ଗୋଟେ ଭବ୍ୟ ଭାବରେ କରାଯାଇପାରିବ, ଆମେ ଆଜିର କାର୍ଯ୍ୟକ୍ରମରେ ଏଇଟା କଥା ରଖିଥିଲୁ। ଏବଂ ଅତିଥିମାନେ କେମିତି କ'ଣ କାର୍ଯ୍ୟକ୍ରମ ହେବ, ଯେଉଁ 5 ଦିନ କାର୍ଯ୍ୟକ୍ରମ ହେବ? ଦେଖନ୍ତୁ, ଆମେ ପ୍ରଥମତଃ ଆପଣଙ୍କ ମାଧ୍ୟମରେ ନିଆଳିରେ, ନିଆଳି ଆଉ କଟକ ସଦର ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତ, କର୍ପୋରେସନ ଏରିଆରେ ଥିବା ଯେଉଁମାନେ ପ୍ରତିନିଧି ସବୁ, ଆମେ ତାଙ୍କୁ ଅପିଲ କରୁଛୁ ଆମ ସହିତ ସାମିଲ ହେବେ। ଆମେ ମଧ୍ୟ ଆମେ ନିମନ୍ତ୍ରଣ ତାଙ୍କୁ କରିବୁ ଯେ ଆମ ସହିତ କେମିତି ସାମିଲ ହେଇପାରିଲେ। ଆମର ଏଇଟା ପ୍ରସ୍ତୁତି ବୈଠକ ଆମର ଲାଷ୍ଟ 15 ଦିନ ଚାଲିବ। ଆମେ 15 ଦିନ ରଖିଛୁ, ବିଭିନ୍ନ ଜାଗାକୁ ଯାଇକି ଜଗନ୍ନାଥଙ୍କର ପ୍ରସାର କରିବା ସହିତ ବିଭିନ୍ନ ପ୍ରୋଗ୍ରାମ ରଖିବୁ, ଆମ ସହିତ ସାମିଲ କରିବୁ। ଯେହେତୁ ଏଇଟା ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ, ସମସ୍ତଙ୍କୁ ସାମିଲ କରିକି, ବିଭିନ୍ନ ଲୋକ ପ୍ରତିନିଧିକି ସାମିଲ କରିକି ମଧ୍ୟ କରିବା ପାଇଁ ମଧ୍ୟ ଏଇଟା ଆମର ପ୍ରୟାସ। ଧନ୍ୟବାଦ।